ଏ ଦୁନିଆ, ଦୁନିଆ କହିଲେ ଏ ସୌରଜଗତ ଏବଂ ପୃଥିବୀକୁ ବୁଝାଉଛି ଏବଂ ଏ ପୃଥିବୀରେ ଅନେକ ଜୀବଜଗତ ବସବାସ କରନ୍ତି। ସେଥିମଧ୍ୟରୁ ମଣିଷ ଏକ ଦୁର୍ଲଭ ଜାତିର ପ୍ରାଣୀ ଅଟେ ଏବଂ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି ମାନନ୍ତି। ଏହି ମଣିଷ ବିଷୟରେ ଦୁଇ ପଦ ମୋ ଲେଖାରୁ ଏବଂ ମୋ କହିବାରେ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ସେ କାହାଣୀ ଭିତରେ ପଶିଯାଇ ନିଜକୁ ଏଥିରେ ହଜେଇ ଦେବା। ମୋ ନାଁ ରବି, ମାନେ ରବୀନ୍ଦ୍ର ନାୟକ। ମୋତେ ସମସ୍ତେ ସ୍ନେହରେ ରବି ବୋଲି ଡାକନ୍ତି। ମୋର ଘର ଓଡ଼ିଶା ରାଜ୍ୟର କେଉଁଝର ଜିଲ୍ଲା ଅନ୍ତର୍ଗତ ଆନନ୍ଦପୁର ସବଡିଭିଜନ ହାଟଡି ବ୍ଲକର ଆଇତିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଘବପୁର ଗ୍ରାମରେ ମୋର ଘର ଏବଂ ମୋର ଘରେ ଆମେ ସାତ ସାତ ଜଣ କୁଟୁମ୍ବ। ଏହି ସାତ ପ୍ରାଣୀଙ୍କୁ ଚଳାଇବାଟା ମୋ ପାଇଁ ଅତି କଷ୍ଟଦାୟକ ହୋଇପଡ଼ିଥିଲା। ଗ୍ରାମରେ କହିବାକୁ ଗଲେ ମୋର ଚାଷ ଜମି ମାତ୍ର 4 ଗୁଣ୍ଠ ବିଲରେ ମୁଁ ଅନେକ ପ୍ରକାରର ଚାଷବାସ ଏବଂ ନାନାଦି ପ୍ରକାରର ଫୁଲ ଫଳ ଲଗାଇ ଏହି ବିଲ ମଧ୍ୟରେ ଚାଷ କରି ମୋ ପରିବାରର ଗୁଜୁରାଣ ମେଣ୍ଟାଉଥିଲି। ଦିନେ ଚିନ୍ତା କଲି, ମୁଁ ଯଦି ବାହାରକୁ ଯାଇ ଅଧିକ ଦୁଇ ପଇସା କମେଇଲେ ଭଲ ହୁଅନ୍ତା। କିଛି ଦିନ ବିତିଗଲା ପରେ ମୁଁ ମୋର ସମସ୍ତ ଆସବାବପତ୍ରକୁ ନେଇ ବାହାରିଗଲି ସୁଦୂର ଗଞ୍ଜାମ ଜିଲ୍ଲାର ଛତ୍ରପୁରକୁ। ସେଠାରେ ଯାଇ ମୁଁ ଏକ ବରଫ କଳରେ କାର୍ଯ୍ୟରତ ହୋଇଗଲି। କିଛି ଦିନ ଗଲା ସେଠାରେ କାର୍ଯ୍ୟରତ ଭାବରେ। ଦିନକର ଘଟଣା, ମୁଁ ମୋ କମ୍ପାନୀକୁ ଆସିଲା ବାଟରେ ହଠାତ୍ ନଜର ପଡ଼ିଗଲା ଫୁଟପାଥ ଉପରେ ବସିଥିବା ଏକ ପାଗଳୀ ମାଉସୀଙ୍କ ଉପରେ ଏବଂ ତାଙ୍କୁ ଦେଖି ଲାଗୁଥିଲା ସେ ପ୍ରାୟ 5 ଦିନ ହେବ ଭୋକରେ ଆଉଟ ପାଉଟ ଅବସ୍ଥାରେ ସେଠାରେ ବସିଛନ୍ତି। ମୁଁ ସେ ପାଗଳୀ ମାଉସୀ ଜଣଙ୍କୁ ଦେଖି ନିଜର ମନର କୋହକୁ ସମ୍ଭାଳି ନପାରି ଚାଲିଗଲି ସେଇ ପାଗଳୀ ମାଉସୀଙ୍କ ପାଖକୁ ଏବଂ ସାଥିରେ କିଛି ଖାଦ୍ୟ ଏବଂ ଗୋଟେ ପାଣି ବୋତଲ ମଧ୍ୟ ତାଙ୍କ ପାଖକୁ ନେଇ ଚାଲିଗଲି ଏବଂ ତାଙ୍କୁ ଖାଇବାକୁ ଦେଲି। ଗୋଟେ ଆଶ୍ଚର୍ଯ୍ୟର କଥା, ମୁଁ ତାଙ୍କୁ ଯେତେବେଳେ ମୋ ନିଜ ହାତରେ ଖୁଆଇ ଦେଉଥିଲି, ସେତେବେଳେ ତାଙ୍କ ଆଖିରେ ହଠାତ୍ ଲୁହ ଝରି ପଡ଼ିଲା, କାହିଁକି ନା ସେ ମୋତେ ତାଙ୍କର ନିଜର ପୁଅ ବୋଲି ଭାବି ନେଇଥିଲେ। କିଛି ସମୟ ଗଲା ପରେ ମୁଁ ତାଙ୍କ ପାଖରୁ ଚାଲି ଆସିଥିଲି ମୋର କାର୍ଯ୍ୟସ୍ଥଳୀକୁ। ତାପରେ ମୁଁ ମୋ କମ୍ପାନୀ କାମ ସାରି ପୁଣି ଘରକୁ ଫେରିଲି। ଘରକୁ ଫେରିଲା ବାଟରେ ସେ ପାଗଳୀ ମାଉସୀ ଜଣଙ୍କୁ ଦେଖା କରିକି ଆସିଲି। ଏମିତି କିଛି ଦିନ ଚାଲିଲା। ସବୁବେଳେ ଯିବା ଆସିବା ବାଟରେ ସେ ମାଉସୀ ଜଣଙ୍କୁ ଭେଟ ହୋଇଥାନ୍ତି ଆଉ ସେ ବି ମୋତେ ସବୁଦିନ ତାଙ୍କ ପାଖରେ ଦେଖି ମଝିରେ ମଝିରେ ମୁଚୁକୁନ୍ଦା ହସ ଟିକେ ହସି ଦେଇଥାନ୍ତି। ଦିନକର ଘଟଣା, ସବୁଦିନ ପରି ସେ ବାଟ ଦେଇ ମୁଁ ବାହାରି ଗଲି ମୋ କର୍ମସ୍ଥଳୀକୁ। ହଠାତ୍ ସେଇ ଜାଗାରେ ଆଉ ସେ ପାଗଳୀ ମାଉସୀଙ୍କୁ ଦେଖିବାକୁ ପାଇନଥିଲି। ମାଉସୀ ଜଣକୁ ନ ପାଇ ମୁଁ ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଲି ଆଉ ଏପଟ ସେପଟ ଖୋଜିବାକୁ ଲାଗିଲି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ପଚାରିଲି, କିନ୍ତୁ ମୋ ଖୋଜିବାଟା ବୃଥାହୀନ ହୋଇପଡ଼ିଲା ଏବଂ କିଛି ସମୟ ଗଲା ପରେ ମୋତେ ଜଣେ ବ୍ୟକ୍ତି ବିଶେଷ ହଠାତ୍ ଖବର ଦେଲେ ଯେ ସେ ମାଉସୀ ଜଣକ ଆଉ ନାହାନ୍ତି, ସେ ଆରପାରିକୁ ଚାଲି ଯାଇଛନ୍ତି। ହଠାତ୍ ସେ ଖବର ଶୁଣି ମୁଁ ବହୁତ ମ୍ରିୟମାଣ ହୋଇପଡ଼ିଲି ଆଉ ନିଜର କୋହକୁ ସମ୍ଭାଳି ପାରିଲି ନାହିଁ। ହଠାତ୍ ସେ ଜାଗାରୁ ପଳେଇ ଆସିଲି, କିନ୍ତୁ ମନେ ମନେ ବହୁତ ଭାବିଲି, ହେ ଭଗବାନ, ଏ ଜୀବନଟା କ'ଣ ଏମିତି? ଏ ଜୀବନଟାର ମୂଲ୍ୟ କ'ଣ ଏଇଆ? ଏମିତିକା ଜୀବନଟେ ତୁ ଦେଇଥିଲୁ କାହିଁକି? ଏ ମାଉସୀଙ୍କ ଭଳି ଅନେକ ମଣିଷ ଅଛନ୍ତି, କିନ୍ତୁ ଏ ମାଉସୀଙ୍କ ଭିତରେ ମୁଁ କିଛି ଭିନ୍ନ ପ୍ରକାରର ସ୍ନେହ ଓ ଭଲ ପାଇବା ଦେଖିଥିଲି, କାହିଁକି ନା ସେ ମୋତେ ମୋ ମା ଭଳି ଅତି ନିଜର ନିଜର ଲାଗିଥିଲେ। କାହିଁକି କେଜାଣି ମୁଁ ସେ କଥା ଜାଣେ ନା। ହେ ଭଗବାନ, ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଏତିକି ମୋର ଗୁହାରି ତୁମ ପାଖରେ। ଶେଷରେ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏହିପରି ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ ଓ ସହାନୁଭୂତି କରନ୍ତୁ ଏବଂ ସ୍ନେହ, ପ୍ରେମ, ଭଲ ପାଇବା ବାଣ୍ଟନ୍ତୁ। ସେମାନଙ୍କ ସହିତ ମିଳିମିଶି ଚଳନ୍ତୁ। ଦୁନିଆଟା ନିଶ୍ଚିନ୍ତ ବଦଳିଯିବ।